ଆଜିର ସମାଜରେ ପୁଅ ଝିଅଙ୍କ ମଧ୍ୟରେ ବିବାହ ବିଚ୍ଛେଦ କାହିଁକି ହେଉଛି ବା ଯେଉଁଟାକି ଡିଭୋର୍ସ ହେଉଛି ଅତ୍ୟଧିକ ମାତ୍ରାରେ, ସେ ବିଷୟରେ କିଛି କହିବେ। ଜୟ ଜଗନ୍ନାଥ। ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତି ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। हे ଜଗନ୍ନାଥ, ଏକ ବ୍ରହ୍ମ ସ୍ୱରୂପରେ ପରଂ ବ୍ରହ୍ମ ନାମରେ ତୁମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଶ୍ରୀଦେବୀ ଭୂଦେବୀ ନୀଳମାଧବ ଦେବ ନାମରେ ନୀଳାଚଳ ନିବାସୀ ହୋଇ ସର୍ବ ଜନମନଙ୍କୁ ମୋହନ କରି ମୋହିତ କରି ବିଶ୍ୱରେ ପୂଜିତ ହୋଇଅଛ। हे ପ୍ରଭୁ, ଏ ସଂସାର ଭାବ ଏମିତି ଜଟିଳ ଭାବରେ ଲାଗିଛି ଯେ ବର୍ତ୍ତମାନ କେବଳ ପୁଅ ଝିଅଙ୍କର ବିରହ ବିଚ୍ଛେଦ କାନ୍ଦଣା ଚାଲିଛି। ଆଗରୁ ଆମର ହିନ୍ଦୁ ମତରେ ଥିଲା ଏକ ପତ୍ନୀ ଏକ ସ୍ୱାମୀ, ଏ ହେଉଛି ପବିତ୍ର ବନ୍ଧନରେ ବାନ୍ଧି ହୋଇ ନିଜର ସଂସାର ଜୀବନକୁ ସୁଖମୟ କରିବା ପାଇଁ। ତା ଆଜି ପ୍ରତିବନ୍ଧକ ସୃଷ୍ଟି ହୋଇଛି ଯେ ବିବାହ ହେଲା ପରେ ଝିଅ ପୁଅଙ୍କର ବିଚ୍ଛେଦ। ଏଣେ ଘରେ ବାପା ମା କାନ୍ଦିବାରେ ଲାଗିଛନ୍ତି, ଶାଶୁ ଶ୍ୱଶୁରଙ୍କର ଆଖିରୁ ଲୁହ ଶୁଖୁନାହିଁ। ଏହାର କାରଣ ହେଲା, ଏଇ କାରଣ ହେଲା ଯେ ଯେତେବେଳେ ଝିଅ ଆଗକୁ ଚାଲିଲା, ପାଠ ପଢିଲା, ଚାକିରି କଲା, ସେ ନିଜକୁ ବଡ଼ ମନେ କଲା। ସେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଲା ଯେ ପାଠ ଅର୍ଥ ହେଉଛି ଶିଖିବା, ପାଠ ଅର୍ଥ ଭଲକୁ ଶିଖିବା, ମନ୍ଦକୁ ତ୍ୟାଗ କରିବା। କିନ୍ତୁ ଏବେ ବହୁଳ ପରିମାଣରେ ମନ୍ଦ ଗୁଣକୁ ସବୁ ଶିଖି କିଏ ମଦ ଖାଇଲାଣି, କିଏ କୁପଥଗାମୀ ହେଲାଣି, କିଏ ମାଛ ମାଂସରେ ଭରିଗଲାଣି, କିଏ ଅନ୍ୟ ପୁରୁଷରେ ମତିଲାଣି ଏବଂ ପୁରୁଷ ଅନ୍ୟ ସ୍ତ୍ରୀକି ନେଇକି ରସିଲାଣି, ଇତ୍ୟାଦି ଇତ୍ୟାଦି ଭାବରେ ନିଜ ଜୀବନକୁ ସେମାନେ ଦୁଃଖମୟ କରି ବିରହ ଯନ୍ତ୍ରଣାରେ ଛନ୍ଦି ହୋଇଛନ୍ତି। ଆଦରା ମାଲି ମକଦ୍ଦମା ପଇସାଖୋର, ଏମିତିକି ଆତ୍ମହତ୍ୟା ମଧ୍ୟ ଚାଲିଛି। ତେଣୁ ଏହାର କାରଣ ହେଲା କ'ଣ? ଏହାର କାରଣଟି ହେଲା ମଦ ବହୁଳ ଭାବରେ ପ୍ରସାରିତ ହେବା ଫଳରେ ମଦୁଆଙ୍କର ଏକା ପ୍ରାଦୁର୍ଭାବ ଅଛି। ଯେ ଏକା ପୁରୁଷ ମଦ ପିଉଛି ତା ନୁହଁ, ଝିଅ ମଧ୍ୟ ବର୍ତ୍ତମାନ ମଦ ପିଉଛନ୍ତି। ମଦ ନିଶା ହେଉଛି ବିରହ ଯନ୍ତ୍ରଣାର ମୂଳ କାରଣ, ମାଲି ମକଦ୍ଦମାର କାରଣ। ମାଡ଼ ଗୋଳ ଫୌଜଦାରୀ ମାଲି ମକଦ୍ଦମା ଯାବତୀୟ ମଦ ପାଖରୁ ହେବାରେ ଲାଗିଛି। ଏବଂ ଏହି ମଦ ବଳରେ ପୁଅ ବୋହୂମାନେ ଘର ଛାଡ଼ି ପଳାଉଛନ୍ତି, ତାଙ୍କର ବୁଢ଼ା ବାପା ମା ମାନେ କିଂ କର୍ତ୍ତବ୍ୟ ବିମୂଢ଼ ଭାବରେ କାନ୍ଦିବାରେ ଲାଗିଛନ୍ତି। ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ ଭାବରେ କଷ୍ଟ ଯନ୍ତ୍ରଣା ଭୋଗିବାରେ ଲାଗିଛନ୍ତି। ଏପଟରେ ଝିଅଟି ଯେତେବେଳେ ପାଠ ପଢିଲା, ଯେତେବେଳେ ଚାକିରି କଲା, ତାର ପୂର୍ବ ଅବସ୍ଥା ଥିଲା କ'ଣ ନା ବୟଫ୍ରେଣ୍ଡ ସହିତ ତାର ସମ୍ପର୍କ ଥିଲା ବା ଯାହା କୁହନ୍ତି ରିଲେସନସିପ। ତାକୁ ନେଇ ସେ ପ୍ରଚଳିତ ହଉଥିଲା, ଚଳୁଥିଲା। ତାପରେ ତାକୁ ତାଙ୍କ ବାପା ମା ଜାଣି ସୁଦ୍ଧା ବା କିଏ ନ ଜାଣିଛନ୍ତି ଏ ସହଜରେ କହିହେବନି, ଯେତେବେଳେ ଏ ପୁଅ ବୋହୂ ଏ ବିଷୟରେ ଜାଣିଲେ ବା ସ୍ୱାମୀ ସ୍ତ୍ରୀ ଏ ବିଷୟରେ ଜାଣିଲେ, ଏହା ମତ ବା ମନୋମାଳିନ୍ୟର କାରଣ ସୃଷ୍ଟି ହେଲା। ତେଣୁ ପରଧର୍ମ ନା ପର ପୁରୁଷରେ ମାତିବା, ପର ସ୍ତ୍ରୀରେ ମିଶିବା, ଇଏ ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। ବର୍ତ୍ତମାନ ମାନ୍ୟବର କୋର୍ଟ ନିଷ୍ପତ୍ତି ଦେଇଥିଲେ ପରକୀୟା ପ୍ରୀତି ଅପରାଧ ନୁହଁ। ଏହାକୁ ସହଜରେ ସମାଜ ହଜମ କରିପାରେ ନା, କାରଣ ଜଣେ ସ୍ୱାମୀ ଜାଣେ ପବିତ୍ର ଜୀବନ ଧାରଣ କରିବା ପାଇଁ। ପବିତ୍ର ଜୀବନ ଧାରଣ ଅର୍ଥ ଏ ଚରିତ୍ରକୁ ନର୍କ ଗାମୀ କରିବା ପାଇଁ ନୁହଁ। ନାଳ ନର୍ଦ୍ଦମାରେ ଯେତେବେଳେ ଅଳିଆ ଆବର୍ଜନା ପାଣି, ବିଷ୍ଠା ପାଣି, ପୂଜ ପାଣି, ରକ୍ତ ପାଣି ବୋହି ଯାଉଛି, ସେଠି ମଶା ମାଛି ଜୀବାଣୁ ମାନେ ସଂକ୍ରମିତ ହୋଇ ରୋଗ ବୃଦ୍ଧି କରିବାରେ ଲାଗିଛନ୍ତି। ତେଣୁ ଚରିତ୍ର ଠାରୁ ମହାନ ସମ୍ପତ୍ତି ପୃଥିବୀ ମଧ୍ୟରେ କିଛି ନାହିଁ। ଏଇଥିପାଇଁ ଚରିତ୍ରକୁ ପବିତ୍ରମୟ କରି ଚଳିବା ଏକ ହିନ୍ଦୁ ଧର୍ମର ପ୍ରଚଳନ ପ୍ରଥାର ଏକ ହେଉଛି ଉତ୍ତମ ଗାରିମା। ଏଇ ଗାରିମାକୁ ଯଦି ଆମେ ଚରିତ୍ର ସ୍ଖଳନ ଦିଗରେ ଯିବା, ଏ ଚରିତ୍ରଟା ନରକ କୁଣ୍ଡ ହବ। ତେଣୁ ନରକ କୁଣ୍ଡରୁ ଯେମିତି ଜୀବାଣୁ ମାନେ ଜନ୍ମ ହେଲେ, ତଦ୍ରୁପ ଏଇ ନରକ କୁଣ୍ଡରୁ ବା ମା ଗର୍ଭରୁ ପିତୃ ଔରସରୁ ଯିଏ ଜନ୍ମ ହେବେ, ସେମାନେ ହେବେ କୁଳାଙ୍ଗାର, ଅଭାଗା, ଉପଦ୍ରବମୁଖୀ ହେବେ। ତେଣୁ ସମାଜ ପାଇଁ ଏହାକୁ ବାରଣ କରିବା ନିହାତି ଆବଶ୍ୟକ। ପୁନଃ ବିଚ୍ଛେଦର ମୂଳ କାରଣ ହେଲା ବେଶଭୂଷା। ବର୍ତ୍ତମାନ ନଗ୍ନ ଆଉ ଉଲଗ୍ନ ବେଶ ରୂପଚର୍ଯ୍ୟାରେ
ଆଜିକାଲିର ଝିଅମାନେ ବିଶେଷ ମଜଗୁଲ ଥିବା ବେଳେ ତାଙ୍କର ଜାନୁ ଯୌବନ ବା ଅବୟବର ଏ ଯେଉଁ ଆକର୍ଷଣକୁ ଦେଖି ପୁଅମାନେ ବିଶେଷ ବିଶୃଙ୍ଖଳିତ ଅବସ୍ଥାରେ ଲାଗିଛନ୍ତି। ଏହା ମଧ୍ୟ ବିଶୃଙ୍ଖଳାର କାରଣ। ଏହାକୁ ସରକାର ଯଦି ନ ରୋକନ୍ତି ତେବେ ଭବିଷ୍ୟତରେ ପୁଅ ଝିଅଙ୍କର ବିରହ ବଢ଼ି ଚାଲିଥିବ, ବିଚ୍ଛେଦ ବଢ଼ି ଚାଲିଥିବ, ବଂଶ ମାନେ କାନ୍ଦୁଥିବେ, ବାପା ମା ମାନେ କାନ୍ଦୁଥିବେ, ହା ହୁତାଶରେ ଜୀବନ ବିତାଉଥିବେ। ତେଣୁ ବିଚ୍ଛେଦର ମୂଳ କାରଣ ହେଲା ମୋଟାମୋଟି ଚରିତ୍ର ସ୍ଖଳନ, ପର ପୁରୁଷ ସହିତ ମିଳନ ଏବଂ ପର ସ୍ତ୍ରୀ ସହିତ ମିଳନ। ଏହାକୁ ବାରଣ କରିବା, ମଦକୁ ବିନାଶ କରିବା, ବେଶଭୂଷାକୁ ଆପଣଙ୍କର ଆଇନତଃ ପରିବର୍ତ୍ତନ କରିବା ପାଇଁ ଗୋଟେ ଶୃଙ୍ଖଳିତ ପରିବେଶ ସୃଷ୍ଟି କରି ଚଳିବା ପାଇଁ ଯଦି ସରକାର ଆଇନ କାନୁନ ପରିବେଷଣ ନ କରିବେ, ଆଇନ କାନୁନ ପ୍ରସ୍ତୁତ ନ କରିବେ, ତେବେ ବିରହ ଯନ୍ତ୍ରଣା ବା ବିଚ୍ଛେଦ ଯନ୍ତ୍ରଣା, ମାଲି ମୋକଦ୍ଦମା, ଆତ୍ମହତ୍ୟା କେବେ ରୋକି ହେବନି। ଜଗନ୍ନାଥ କରନ୍ତୁ ଏଇଭଳି ପବିତ୍ର ମନ ନେଇ ପୁଅ ଝିଅ ସ୍ୱାମୀ ସ୍ତ୍ରୀର ମିଳନକୁ ମଜବୁତ କରନ୍ତୁ। ପବିତ୍ର ଆକାରରେ ପରକୀୟା ଧର୍ମ ବା ପରପୁରୁଷରେ ମିଳନ ବା ପର ସ୍ତ୍ରୀରେ ମିଳନ ବନ୍ଦ ହେଉ। ଆମ ସରକାରଙ୍କର ଆଇନ କାନୁନ ଦୃଢ଼ ହେଉ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣଙ୍କ ଠାରୁ ବହୁତ ସୁନ୍ଦର